Hey everyone, good morning. ଶୁଭ ଗୁରୁବାର। ସୋ ଆଜି ହେଉଛି ମାଣବସା ଗୁରୁବାର। ଆପଣମାନେ ଦେଖିପାରୁଥିବେ, ଆମ ଘରେ ମଧ୍ୟ ମାଣ ବସେଇ ସାରିଲେଣି ମାମାନେ। ଘରର ମାହୋଲ ଆଜି ଝୋଟି ଚିତାରେ ବହୁତ ସୁନ୍ଦର ଲାଗୁଛି ମୋତେ। ତ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମ ଘରେ ବୋଉ, ଭାଉଜ, ମାମା ମାଣ ବସେଇ ସାରିଲେଣି। ଦେନ୍ ଏବେ ତାଙ୍କର ଅଳତା ଲଗା ଚାଲିଛି। ଆପଣ ଦେଖିପାରୁଥିବେ, କିଏ କାହାକୁ ଅଳତା ଲଗେଇ ଦେଉଛନ୍ତି ଏମିତି। ଦେନ୍ ମାମା, ସାନ ମାମା ବି ଆସିକି ତାଙ୍କ ପାଦରେ ଅଳତା ଲଗେଇଲେଣି। ତ ମୁଁ ଏବେ ଚାଲିଲି ମୋ ଗାଁର ଭାଇବ୍ ନେବାକୁ, କୁନି କୁନି କ୍ୟୁଟ୍ କ୍ୟୁଟ୍ ବାଛୁରୀଙ୍କ ସହ ଆଣ୍ଡ ମୋର ଖୁବ୍ ସୁନ୍ଦର ପରିବେଶ ସହ, ମାନେ ପାହାଡ଼ ଝରଣା ସହ ଭାଇବ୍ ନେବାକୁ। ଆପଣମାନେ ତ ଦେଖିପାରୁଥିବେ, ମୋ ଗାଁ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ଲାଗୁଛି କି ନାହିଁ ତ କହିପାରିବିନି, ବଟ୍ ମୋତେ ବହୁତ ପସନ୍ଦ। ଆଉ ଆପଣ ଇଏ ଯେଉଁ ଦେଖୁଛନ୍ତି, ଇଏ ପିଙ୍କ କଲର୍ ମୋ ଫେଭରେଟ୍ ରୋଜ୍, କାରଣ ମୋର ପିଙ୍କ କଲର୍ ବହୁତ ହି ପସନ୍ଦ। ଆପଣମାନେ ନୋଟିସ୍ କରିଥିବେ, ମୁଁ ପିଙ୍କ କଲର୍ ଅଧିକାଂଶ ୟୁଜ୍ କରେ। ସୋ ଆଜି ସକାଳର ବ୍ରେକଫାଷ୍ଟ ହେଉଛି ଅରୁଆ ଓ ଡାଲମା। ଦେନ୍ ଇଏ ଆସିଗଲା ମୋ ଭଉଣୀ, ବହୁତ ଦୁଷ୍ଟ, ନଟଖଟ ବାଲି। ଆପଣ ତ ଜାଣିପାରୁଥିବେ, ତା ହରକତ ଦେଖିକି ଆପଣଙ୍କୁ ତ ଜଣା ହିଁ ପଡ଼ିଯାଉଥିବ ସେ କେତେ ଦୁଷ୍ଟ, କେତେ ଲାଡ଼ଲି। ଦେନ୍ ତାର କୁନି ସାଇକେଲରେ ଆମେ ଦୁହେଁ ମିଶିକି ବୁଲିଲୁ, ଖୁବ୍ ବୁଲିଲୁ, ମଜ ମସ୍ତି କଲୁ। ଦେନ୍ ଫାଇନାଲି ଆମର କ୍ଷୀରି, ଖେଚୁଡ଼ି ଇତ୍ୟାଦି ଭୋଗରାଗ ରେଡ଼ି ହେଇଗଲାଣି ମାଙ୍କ ପାଇଁ। ପ୍ରଥମେ ମାଙ୍କ ପାଖରେ ଭୋଗ ଲାଗିବ, ଦେନ୍ ଆମେ ସବୁ ଖାଇବୁ। ଆପଣ ତ ଜାଣିଥିବେ ଓଡ଼ିଶାରେ କ'ଣ କ'ଣ ଭୋଗରାଗ ପ୍ରାଧାନ୍ୟ ହୋଇଥାଏ। ତ ଦେଖନ୍ତୁ ଆପଣମାନେ, ଫାଇନାଲି ଭୋଗରାଗ ତ ଲାଗି ସାରିଲାଣି। ମୁଁ ବି ଖାଇଲିଣି, ବହୁତ ସ୍ୱାଦିଷ୍ଟ ହେଇଥିଲା। ମୋତେ ବହୁତ ପସନ୍ଦ ଖେଚୁଡ଼ି। ସୋ ଗାଇସ୍, ଏବେ ତ ଇଭିନିଂ ବି ହେଇଗଲା ଆଣ୍ଡ ଆପଣମାନେ ଦେଖି ବି ପାରୁଥିବେ, ମାମା ଆଣ୍ଡ ଭାଉଜ ମୋର ବସିକି ପୁରାଣ ପଢ଼ା ସାରିଲାଣି। ତ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ and thanks for watching my video.